ଆଜ୍ଞା କିରୋସିନ ଢାଳି କିରୋସିନ ଢାଳିକି ନିଆଁ ଲଗେଇ ଦେଇଛନ୍ତି ଧାନ ଖାଦ୍ୟରୁ କଣ ହେଲା କିଏ ପଢିଛନ୍ତି କି ତା ନାଁଟା କଣ ଯା ଦେଢ଼ଶୁର ତା ନାଁ କଣ ନା ଗୀତାଞ୍ଜଳି ଜେନା ଆଉ ନିରଞ୍ଜନ ଜେନା କିରୋସିନ ଢାଳି ବେଶୀ ମାସେ କିରୋସିନ ଢାଳି ଲାଗେ ଉପର ଘରେ ନିଆଁ ଲଗେଇଦେଲେ ଦୌଡ଼ି ପଳେଇଲେ ମୁଁ ତାଙ୍କ ପଛରେ ଦୌଡ଼ି ପଳେଇଲି ବଚାଉ କେହି ବସିଲେ ଟୋଟାଲ ପୋଡ଼ି ଯାଇଛି ମୋର ଦୁଇଟା ଛୁଆ ଅଛନ୍ତି ଛୋଟ ଛୋଟ